କାହିଁକି ପସନ୍ଦ ଦେଖ ଯେହେତୁ ମୁଁ ଗୋଟେ କୁ ମତେ 16 ବର୍ଷରେ ଲଭ ମ୍ୟାରେଜ କରି ମତେ ଉଠେଇ ନେଇ ଯାଇଥିଲେ ମୋର ଯୋଉ ଆଗର ହଜବେଣ୍ଡ ଥିଲେ ସେ ମତେ ଉଠେଇ ନେଇ ଯାଇଥିଲେ ଯୋଉଟା ତାଙ୍କ ପାଇଁ ମୁଁ ମୋ ହଜବେଣ୍ଡ ହରେଇ ଦେଇଥିଲି ତ ମୁଁ ଆଉ କଣ ଆଉ ଜଣକୁ ଯିବି ବୋଲି କଣ ଆପଣ ଭାବୁଛନ୍ତି ନା କଣ ମୁଁ ସେଇ ହିଁ ମୋର ଦରକାର ମୁଁ ଗୋଟେ ଥର ଯଦି ଭୁଲ କରିବି ରାସ୍ତାରେ ଆଉ ଭୁଲ କରିବି ନା କଣ ସେ ଖରାପ ଡୁଙ୍ଗୁରୁ କହୁଛି ଯଦି ବର୍ଷାଙ୍କ ସହିତ ମୋର ସମ୍ପର୍କ ଥାନ୍ତା ମତେ ସିଏ ଫରୱାର୍ଡ କରିବା ପାଇଁ ରାଜି ହେଇଥାନ୍ତେ କାହିଁ କଲେନି ଯଦି ତାଙ୍କର ମୋର ସମ୍ପର୍କ ନାହିଁ ତାହେଲେ ଏବେ ବର୍ଷକ ଭିତରେ ତ ନେଇକି ଡିଏନ୍ ଟେଷ୍ଟ କରନ୍ତୁ ଗୋଟେ ଡିଏନ୍ ଟେଷ୍ଟ କରନ୍ତୁ ତ ସମ୍ପର୍କ ଅଛି କି ନାହିଁ ସେଇଠି ଜଣା ପଡ଼ିବ ଆଚ୍ଛା ସପ୍ତାହଟି ଭିତରେ ତା ଡିଏନ୍ ଟେଷ୍ଟ କରନ୍ତୁ ସେଇଟା ସମୟ କହିବ ତ ଏବେ ରିଅଲରେ ହେଇଥିଲା ଏବେ ରିଏଲରେ ହବ କେତେ ଲୋକ ସେ ତ ନିଜେ ତାଙ୍କ ପାଟିରେ ସ୍ୱୀକାର କରୁଛନ୍ତି ତାଙ୍କ ଭଏସରେ ବଡ଼ ବଡ଼ ଆପଣ ଶୁଣୁନାହାନ୍ତି ଯେ ନିଜେ ସିଏ କହୁଛନ୍ତି ଯେ ତୁ ରହିଯା ଧୀରେ ଧୀରେ ଆମର ଏବେ ଗରମ ଗରମ ଭାଇରାଲ ହେଉଛି ଭିଡ଼ିଓ ସବୁ ତ ଧୀରେ ଧୀରେ ରହିଯା ରାଜି କରିକି ମୁଁ ଯେବେ ନା ମୋର ସେଇଟା ଦାୟିତ୍ୱ ନା ସେ ନିଜେ ସ୍ୱୀକାର କରୁଛନ୍ତି ତାଙ୍କ ଭଏସରେ ବଡ଼ ଭାଇରାଲ ହେଉଛି କ'ଣ ଆପଣ ଶୁଣୁନାହାନ୍ତି ବର୍ଷା କେମିତି ରହିବେ ଆଗରୁ ଯେମିତି ଥିଲେ ସେମିତି ହିଁ ରହିବେ ଆପଣ ଦୁଇଜଣ ମିଶିକି ତାହେଲେ ମାନେ ନିଜେ ଭାଇରାଲ ହେଉଛନ୍ତି ଆଉ ଲୋକମାନଙ୍କ ସାମ୍ନାକୁ ଆସିକି ଭାଇରାଲ ହେଉଛନ୍ତି ମିଶିକି ଦେଖ ଭାଇରାଲ ହଁ ସେ ଭାଇରାଲ ହେଲେ ବି କିଛି ଦୁଃଖ ନାହିଁ କାହିଁକି ନା ଦେଶବାସୀ ଜାଣନ୍ତୁ ଯେ ଗୋଟେ ପୁଅଟା କ'ଣ କାଟାମା କରୁଛି ଆଉ ସେ ପୁଅଟା ଏଇ ଝିଅଟାକୁ ଛାଡ଼ିକି ଆଉ ଗୋଟେ ଝିଅଟାକୁ ଧର ଆଣିବ ହେରି ସେଇ ଝିଅଟାକୁ ଛାଡ଼ିକି ଆଉ ଗୋଟେ ସହିତ ରିଲେସନ ରଖିବେ ବୋଲି କିଛି ଗ୍ୟାରେଣ୍ଟି ଅଛି ସେ ଝିଅଟାକୁ ଧୋକା ଦେବନି ତା ବାପା 5 ଲକ୍ଷ କିଣି ଆଣିବ ତାକୁ ଧୋକା ଦେବନି ବୋଲି କିଛି ଗ୍ୟାରେଣ୍ଟି ଅଛି ମୁଁ ଏ କ୍ୟାମେରା ମାଧ୍ୟମରେ କହିଦେଉଛି ଇନଷ୍ଟା ମିଡ଼ିଆ ବହୁତ କେବେ କରନ୍ତୁନି ସେ ପୁଅକୁ କେବେ ଝିଅ ଦିଅନ୍ତି ମୋ ସହିତ ଯୋଉ ଭଳିଆ ଖେଳିଲା 2.5 ବର୍ଷ ମୋ ସ୍ୱାମୀ ଛାଡ଼ ମାଡ଼ କରେଇଦେଲା ମୋତେ ଆଜି କୋର୍ଟ ମ୍ୟାରେଜ କରିବି କାଲି କୋର୍ଟ ମ୍ୟାରେଜ କହି ଆଜି 2.5 ବର୍ଷ ହେଲା ମୋତେ ଶେଷରେ ଫାଙ୍କୁଛନ୍ତି ତ ସିଏ ଗୋଟେ ସମ୍ପତ୍ତି ଲୋଭରେ ଗୋଟେ ଝିଅଟା ଉଠି ଆଣିବ ତାକୁ ରଖିଦେବେ ଘରେ ତା ବାପା ମା ପାଖରେ ସେ ଆଉ କୋଉ ଝିଅ ସହିତ ରିଲେସନ ରଖିବେ ବୋଲି କିଛି ଗ୍ୟାରେଣ୍ଟି ଦେବ ତ ସେ ନିଜେ କହିଛନ୍ତି ନା ମୋ ବାପା ମା ଯଦି ବାହା କରିବ ମୁଁ ଏନ୍ଦୁରୁ ଉଠି ପଳେଇ ଆସିବି ସେ ତାଙ୍କର ବୋଉ ଦରକାର କି ତାଙ୍କର ପୁଅ ଦରକାର ତାଙ୍କର ଟଙ୍କା ଦରକାର ସେ କିଛି ଟଙ୍କା ଆଣନ୍ତୁ ମୁଁ ତାଙ୍କ ପାଇଁ ହେବିନି ଏବେ ଖାଉଛନ୍ତି କାହିଁକି ତାଙ୍କର ଇଜ୍ଜତ ଉପରେ ଆଞ୍ଚ ଆସୁଛି ତାଙ୍କର ଭାଇ ବନ୍ଧୁ ସମସ୍ତେ ଗାଁରେ ସାହି ଭାଇ ଅଛନ୍ତି ତାଙ୍କ ବାପା ମା ତାଙ୍କୁ ପ୍ରେସର କରୁଛନ୍ତି ଯେ ତୁ ମିଛ ବୋଲି କହ ସତ ବୋଲି କେବେ କାମରେ ସନ୍ଧାନ କଣ ଭଲ ପାଇଛନ୍ତି ପାଇବେ ସାରା ଜୀବନରୁ ଆଚ୍ଛା ଏବେ ଆପଣ ଦି ଜଣ ଅଲଗା ଅଲଗା କରିବେ ଏମିତି ଭିଡିଓ ମାନେ ଆଲବମ ଭିଡିଓ ହଉ ଦେଖାଯାଉ ଆଗକୁ କ'ଣ ଆଉ କିଛି ପ୍ରଡ୍ୟୁସର ଫୋନ କଲେନି ଆପଣଙ୍କୁ ହଁ ଗୋଟେ ଆଜି କଟକରେ ଗୋଟେ ଥିଲା ସୁଟିଂ ଆଉ ଭୁବନେଶ୍ୱରରେ ଆଉ ଗୋଟେ ସେପଟେ ସୁଟିଂ ଥିଲା ମୁଁ ଏପଟେ ଆସିଛି ମୋର ଏପଟେ ସରିଲା ମୁଁ ଏବେ ବର୍ତ୍ତମାନ କଟକ ଆଚ୍ଛା ସିରିଏଲ ଅଫର ଆସିଲାନି ଫିଲ୍ମ ସିରିଏଲ ଦେଖ ସବୁ ଯାକ ଗୋଟେ ଦିନରେ ଆସେନି ନା ତ ସମୟକୁ ଜଗୁନାହାନ୍ତି କିନ୍ତୁ ବର୍ଷା ଅପେକ୍ଷା କରିଛନ୍ତି ଷ୍ଟାର ସହିତ କରିବେ ରୋଲ କରିବେ ଯଦି ଟୁଙ୍ଗୁରୁଙ୍କ ସହିତ ମିଶିକି ଭିଡିଓ କରିବାକୁ ପଡେ ଆହୁରି ଭଲ ହବ ସେଟା କରାହବ ଯୋଡି ଜମିବ ଏବେ ଯୋଉ ଗୀତରେ ରିଲିଜ କରୁଛି ସେଟା କାଲି କରିଥିଲେ ଆଉ ଆମର ବି କାଲି ଅଛି 3 ନମ୍ବର ସେଠି ଏବେ ପୁଣି ଟୁଙ୍ଗୁରୁ ସହିତ ଯୋଗାଯୋଗ କରିବେ ନା ନାଇଁ ସେଇଟା ଆମର ପର୍ସନାଲ ସେଇଟା ମୁଁ କାମରା ଆଗରେ ତା ଭଳିଆ ବାଡେଇ ହଉଛି ଯେ ସେ ଯୋଉ ମିଛକ ପ୍ରତିଶତ ଦେଇକି ଯୋଉ କାମରା ବୁଝନ୍ତି ମୁଁ ସେଇଟା ଦେବାକୁ ଚାହୁଁଛି ତ ସେଇ ଗୀତଟା ଯୋଉ କଣ ଟିକେ କହିଲେ ଗୀତଟା କଣ ଅଛି ଗୀତଟା ଅଛି ବର୍ଷା କାନ୍ଦୁଛି ଟୁଙ୍ଗୁରୁ ପାଇଁ ଯୋଉ ଆପଣଙ୍କର ଦିଟା ଛୁଆ ବି ଅଛି ପ୍ଲିଜ ବର୍ତ୍ତମାନ କଣ ସେଇଟା ପଚାରିବେ ଭବିଷ୍ୟତରେ କୋଉଟା ଯାଇକି ସେଇଟା ପଚାରିବେ ସେଇଟା ଏଇଠି ଡିସ୍କସନ ବର୍ତ୍ତମାନ କଣ ହଉଛି ସେଇଟା ପଚାରନ୍ତୁ ବର୍ଷା ଏବେ କେମିତି ଚଳୁଛନ୍ତି କେମିତି ରହୁଛନ୍ତି ରୋଜଗାର କଣ ସେଟା ବି ଲୋକ ଜାଣିବା ପାଇଁ ଚାହୁଁଛନ୍ତି ବର୍ଷା ତ ସିରିଏଲ କରିନଥିଲା ସୁଟିଂ କରିନଥିଲା ଥିଲା ଏବେ ତ ସୁଟିଂ କରି ଆସିଲେ ସେମିତି ହିଁ ଚଳିବ ଯେମିତି ଆଗରୁ ଚାଲିଥିଲା ସେମିତି ହିଁ ଚଳିବ କେମିତି ରୋଜଗାର କଣ ତ ଲୋକ ଜାଣିବାକୁ ଚାହୁଁଛନ୍ତି ନା ବର୍ଷା କଣ ରୋଜଗାର କରୁଛନ୍ତି ଟୁଙ୍ଗୁରୁକୁ ଗୋଟେ 12,000 ଟଙ୍କାର ମୋବାଇଲ ଦେଲେ ଆହୁରି ପଇସା ଦଉଛନ୍ତି ଖର୍ଚ୍ଚ କରିବାକୁ ଆଉ କଣ ଏମିତି ରୋଜଗାର କରୁଛନ୍ତି ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଦେଖ ସେଇଟା କଣ ରୋଜଗାର କରୁଛନ୍ତି ବୋଲେ କଣ ରୋଜଗାର ମୁଁ କରୁଛି ସେଇଟା ମୋ ବାପା ମା ଆଗରୁ ଦେଇଥିଲେ ମୋ ପାଖରେ ଥିଲା କି ମୁଁ ମୋର ସୁନା ରୂପା ବିକ୍ରି କରିକି ଆଣିକି ତାଙ୍କୁ ଦେଇଛି କେତେ ଟଙ୍କା ଏମିତି ଟୁଙ୍ଗୁରୁ ସହିତ ଭଲ ପାଇବା ଭିତରେ ପାଖାପାଖି କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଲାଣି ଟିକେ ସେଇଟା କେତେ ଟଙ୍କା ଖର୍ଚ୍ଚ ହେଲା ସେଇଟା ମୋ ପାଇଁ ବଡ କେତେ ଖର୍ଚ୍ଚ ହେଇଛି ନା ନା ସେଇଟା ମୋ ପାଇଁ ବଡ କଥା ଯେହେତୁ ମୁଁ ଇଜ୍ଜତ ତାଙ୍କ ପାଇଁ ଛାଡି ଦେଇଛି ମୋର ମାନେ ସବୁ ମୋ ପରିବାର ମୁଁ ତାଙ୍କ ପାଇଁ ଛାଡି ଦେଇଛି ସେଇଟା ମତେ ଦୁଃଖ ଲାଗୁଛି ଟଙ୍କା କେତେ ଟଙ୍କା ଖର୍ଚ୍ଚ ହେଲା ସେଇଟା ମୁଁ କାମରା ମାଧ୍ୟମରେ କହିପାରିବିନି ସେଇଟା ମୁଁ କହିବି ସେଇଟା ତାଙ୍କର ମୋର ପର୍ସନାଲ ଆଚ୍ଛା କିନ୍ତୁ ସବୁ ଦେଇ ଦେଇଛନ୍ତି ଟୁଙ୍ଗୁରୁ
ସେଟା ଦୁନିଆ ଜାଣି ସାରିଛି ଆଉ ଦୁନିଆକୁ ଜଣେଇବାଟା ମୋର ଜରୁରୀ ସେଟା ଦୁନିଆ ଜାଣି ସାରିଲାଣି ମ୍ୟାଡାମ କାଲି କହୁଥିଲେ ଟୁଙ୍ଗୁରୁ ଘର ପୂର୍ବରୁ ଖେଳ କରୁଛି ଏଥରକ ବର୍ଷା କରିବ କଣ ଏଇ ଭିଡିଓଟା ସତରେ ଏବେ ବର୍ଷା ଭଲ ଖେଳ କରିବ ସାରା ଦେଶବାସୀ କଣ ଅଛି ଆପଣଙ୍କ ଟ୍ୟାଲେଣ୍ଟ କଣ ଦେଖିଲେ ସବୁ ଟ୍ୟାଲେଣ୍ଟ ଅଛି କଣ ଟ୍ୟାଲେଣ୍ଟ ନାହିଁ ସବୁ ଯୋଉ ଝିଅ ମାନଙ୍କ ପାଖରେ ଯୋଉ ଟ୍ୟାଲେଣ୍ଟ ମୋ ପାଖରେ ସେ ଅଛି ସବୁ ଝିଅ ଡ୍ୟାନ୍ସ ତ ଲୋକ ଘରୁ ଶିଖିକି ଆସିଥାନ୍ତା ନା ଯୋଉମାନେ ଆସୁଛନ୍ତି ସୁଟିଂ କରିବା ପାଇଁ ସେ ସେଇଠୁ ହିଁ ଡ୍ୟାନ୍ସ ଶିଖୁଛନ୍ତି ତ ମୁଁ ବି ସେଇଠୁ ହିଁ ଶିଖିଛି ସବୁ ତାହେଲେ ରହିଛି